action. 5, 4, 3, 2, 1. ଜଗନ୍ନାଥ ସାଙ୍ଗମାନେ ମୁଁ ଜଣେ ଟିଚର ଆଉ ଘରୁ ପ୍ରାୟ 425 କିଲୋମିଟର ଦୂର ହୁଏ। ସବୁଦିନ ଭଳି ଆଜି ମଧ୍ୟ ସକାଳୁ ଉଠି ପଡ଼ିଲି, କାରଣ ଟିଚର ଲାଇଫରେ ସ୍ଲିପ୍ ଠାରୁ ଡ୍ୟୁଟି ବଡ଼। ତାପରେ ଆରମ୍ଭ ହେଲା ମୋ ଡେଲି ରେସ୍। ନିଜ କାମ ସାର ରେଡି ହୁଅ ଆଉ ସ୍କୁଲ ପାଇଁ ଦୌଡ଼। ମୋ ସକାଳ ରୁଟିନ୍ ଦେଖିଲେ ଲାଗିବ ଲାଇଫ୍ ନୁହେଁ ଫୁଲ ମାରାଥନ୍ ଚାଲିଛି। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି। ମୋ ସହ ବନି ରୁହନ୍ତୁ। ସକାଳୁ ଉଠିକି ଟିକେ ଫ୍ରେଶ ହେଲି ଆଉ ଭାବିଲି ଆଜି କିଛି ପଢ଼ିବି, କାରଣ ଟିଚର ହେବା ପୂର୍ବରୁ ମୁଁ ଜଣେ ଲର୍ଣ୍ଣର। ଶିଖିବା କେବେ ବନ୍ଦ ହୁଏ। ତେଣୁ ବହି ପେନ୍ ସବୁ ନେଇ ବସିଗଲି ଫୁଲ୍ ମୋଟିଭେସନ୍ ସହିତ। ହେଲେ ସତ କହିବି, ବହୁତ ଦିନ ପରେ ପଢ଼ିବାକୁ ବସିବ ମୋ ମାଇଣ୍ଡ ସିଧା କହିଦେଲା ଆଜି ନୁହେଁ କାଲି ଦେଖିବା। ମନ ଓ ଆଖି ଦୁହେଁ ମିଶିକି ପୁରା ଷ୍ଟ୍ରାଇକ୍ ମାରିଦେଲେ। ତାପରେ ଭାବିଲି ପଢ଼ା ନ ହେଉ ଆସାଇନମେଣ୍ଟ ପେପରରେ ମାର୍ଜିନ୍ ପକାଇଦେବୁ, କମ୍ ସେ କମ୍ ଦେଖିବା ତ ଲାଗିବ କାମ କରୁଛି ବୋଲି। ଆଉ କେବେ କେବେ ଏମିତି ଛୋଟ କାମ ହିଁ ବଡ଼ କାମ ଆରମ୍ଭ ହବ। ନହେଲେ ଆଜି ମାର୍ଜିନ୍ କାଲି ପଢ଼ା, ଲାଇଫ୍ ଏମିତି ହିଁ ଚାଲିଥାଏ, ଏମିତି ହିଁ ଚାଲିଥାଏ। ତାପରେ ଏପଟ ସେପଟ ହୋଇ ପଡ଼ିଥିବା ପେପର ଆଉ ପେନ୍ ଗୁଡ଼ାକ ସଜାଡ଼ି ଠିକ୍ ଜାଗାରେ ରଖିଦେଲି। ଦେଖିବାକୁ ଏଗୁଡ଼ିକ ଛୋଟ କାମ ଲାଗିପାରେ, କିନ୍ତୁ ସତରେ ଏହି ଛୋଟ ଛୋଟ କାମମାନେ ଆମକୁ ଡିସିପ୍ଲିନ୍ ଶିଖାଏ। ଜୀବନରେ ବଡ଼ କିଛି କରିବା ପୂର୍ବରୁ ଏହି ଛୋଟ ଛୋଟ ଅଭ୍ୟାସ ହିଁ ଆମକୁ ଆଗକୁ ବଢ଼ିବାର ଶକ୍ତି ଦେଇଥାଏ। କାରଣ ସଫଳତା ହଠାତ୍ ଆସେନି, ଦିନକୁ ଦିନ କରାଯାଉଥିବା ଏହି ସାଧାରଣ କାମମାନଙ୍କ ଉପରେ ହିଁ ଗଢ଼ି ଉଠେ। ଆଉ ଏହି ପ୍ରତିଟି ଛୋଟ ପଦକ୍ଷେପ ଆମକୁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିବାକୁ, ହାର ନ ମାନିବାକୁ ଓ ନିଜ ସ୍ୱପ୍ନ ପାଇଁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ। I don't want you thinking you're not enough. I don't want you thinking nothing but what's true. If you wonder about your destiny, no need to worry or be in a hurry. That'll be the one thing you don't need to sing. Where you going, what you do, better to be you. I see, wanna be somebody, I see, wanna hit the big time, set free, wanna see the city. ତାପରେ ପ୍ରସ୍ତାରି ଟିକେ ଫ୍ରେଶ୍ ହେଇଯାଇଥିଲି। ଘରେ ଥିଲାବେଳେ ବୋଉ ଥିଲା, ରୋଷେଇର କୌଣସି ଟେନସନ୍ ନଥିଲା। ସକାଳୁ ଉଠିଲେ ସବୁ ରେଡ଼ି ହେଇ ମିଳିଯାଉଥିଲା ଆଉ ଆମେ ନିଶ୍ଚିନ୍ତରେ ଖାଇ ନେଉଥିଲୁ। କିନ୍ତୁ ଘରୁ ଦୂରରେ ରହିଲେ ବୁଝିବାକୁ ହୁଏ ଜୀବନର ଅସଲ ପାଠ କ'ଣ। ଏଠି କେହି ଆସିକି ଖାଇବା ଦେବେନି, ଯାହା କରିବାକୁ ହେବ ନିଜେ କରିବାକୁ ପଡ଼ିବ। କାରଣ ଏଠି ଗୋଟେ ସିମ୍ପଲ୍ ରୁଲ୍, ନିଜେ ବନେଇବ ନିଜେ ଖାଇବ, ନହେଲେ ଖାଲି ପେଟରେ ରହିବ। ହେଲେ ଏହି ଛୋଟ ଛୋଟ କାମମାନ ଆମକୁ ଶକ୍ତିଶାଳୀ କରେ, ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ଶିଖାଏ, ଜୀବନରେ ଆଗକୁ ବଢ଼ିବାକୁ ଏବଂ ପ୍ରଥମେ ନିଜର ଦାୟିତ୍ୱ ନେବାକୁ ମଧ୍ୟ ଆମକୁ ସାହସ ଯୋଗାଏ। ଏହାପରେ ମୁଁ 2ଟା ଅଣ୍ଡା ନେଇ ଆସିଥିଲି ଆଉ ତାକୁ ଭୁଜିଆ ବନେଇଦେଲି। ସତ କହିଲେ ରୋଷେଇର ସର୍ଟକଟ୍ କହିଲେ ଅଣ୍ଡା। କମ୍ ସମୟରେ ଫଟାଫଟ ରେଡ଼ି ହୋଇଯାଏ। କେବେ କେବେ ଜୀବନରେ ମଧ୍ୟ ସର୍ଟକଟ୍ ଦରକାର ପଡ଼େ, କାରଣ ସବୁକିଛି ପରଫେକ୍ଟ ହେବା ଅପେକ୍ଷାରେ ରହିଲେ ସମୟ ହାତରୁ ସରିଯାଏ। ଟିକେ ଗାଧେଇକି ରେଡ଼ି ହେଇଗଲି। ଖାଇବା ପାଇଁ କାହାର ବାସି ପଖାଳ ଥିଲା, ସାଙ୍ଗରେ ସିଝା ହୋଇଥିବା ଚଣା ଓ ମୁଗ। ପଖାଳ କାହାର ବା ପ୍ରିୟ ନୁହେଁ, ଓଡ଼ିଆଙ୍କ ପରିଚୟ କଲେ ପଖାଳ ହିଁ ଚଳେ। ପଖାଳ ଖାଇବାର ମଜାଟା ଅଲଗା, ସରଳ କିନ୍ତୁ ପୁରା ସନ୍ତୋଷ। ଜୀବନ ମଧ୍ୟ ଏହିଭଳି ସାଧାରଣ ଜିନିଷରେ ହିଁ ଆସଲ ଶାନ୍ତି ଲୁଚିଥାଏ।
ହେଲେ ଗୋଟେ କଥା ସତ, ଖାଇ ସିନା ଦେଲି, ପରେ ବାସନ ମାଜିବାର ଯୋଉ ଟେନସନ, ବାସନ ମାଜିବା ଠାରୁ କଷ୍ଟ ବୋଧେ ରୋଷେଇ ନୁହେଁ, କିନ୍ତୁ ଏଇ ଛୋଟ ଛୋଟ କଷ୍ଟ ମାନେ ଜୀବନର ମହତ୍ଵ ଓ ଗାରିମାକୁ ପ୍ରତିପାଦନ କରନ୍ତି। ଖାଇସାରିବା ପରେ ମୁଁ ରେଡି ହେଲି ସ୍କୁଲ ଯିବା ପାଇଁ। ସବୁଦିନ ଭଳି ୟୁନିଫର୍ମ ପିନ୍ଧିଲି, କାରଣ ୟୁନିଫର୍ମ କେବଳ ଡ୍ରେସ୍ ନୁହେଁ, ଏହା ଆମ ପ୍ରଫେସନର ପ୍ରାଇଡ୍ ଓ ଇମୋସନ। ତାପରେ ୱାଚ୍ ପିନ୍ଧିଲି ସମୟ ଦେଖିବା ପାଇଁ। ହେଲେ ସମୟ ବଡ଼ ଅଜୟ, କାହାକୁ କେଉଁଠି ନେଇଯିବ, କେବେ ଜୀବନରେ ଟର୍ନ ଦେବ, ସେ କଥା ସମୟ ଛଡ଼ା କେହି ଜାଣେ ନା। सुकून दिल का एक शिकायत है, चाहो जिसे दिल से सातों जन्म के लिए क्यों नहीं। ଟିକେ ପରଫ୍ୟୁମ୍ ଲଗେଇକି ଚୁଟି କୁଣ୍ଡେଇଲେଣି ଆଉ ମିରର ସାମ୍ନା ନିଜକୁ ଦେଖି ଭାବିଲି, ଟିଚର ଲାଗୁଛି ନା ହିରୋ। क्यों नजर खुद को कभी शीशा कोई जे मैं तकदा तू ही दिसदा यारा नजारों में ସୁଜ୍ ପିନ୍ଧି ବାହାରି ପଡ଼ିଲି। तू ही दिसदा यारा सितारों में तू दिसदा तू ही दिसदा जिंदगी के दो है लम्हे, एक मैं हूँ एक तू। ଏହାପରେ ମୁଁ ରେଡି ହେଇଯାଏ, ଲାଇଟ୍ ଫ୍ୟାନ୍ ସବୁ ଅଫ୍ କରି ସ୍କୁଲ ପାଇଁ ବାହାରିଗଲି। कह न पाया बात मैं जो कह रही है ये नजर, होगा शायद वो खुदा भी ତ ମୁଁ ବିମାନ ଧରି ସ୍କୁଲକୁ ଉଡ଼ିଗଲି। ମୁଁ ଗୋଟେ କଥାରେ ବିଶ୍ୱାସ କରେ, ଯେଉଁମାନେ ସମୟକୁ ଭାଲ୍ୟୁ କରନ୍ତି ସକ୍ସେସ୍ ସେମାନଙ୍କୁ ଦିନେ ନିଶ୍ଚୟ ଭାଲ୍ୟୁ କରେ। कितना भी है ये सफर, एक जैसा सारी उम्र रह नहीं ସେଥିପାଇଁ ଯାହା ବି ହଉ ମୁଁ ସବୁଦିନ ଠିକ୍ ଟାଇମ୍ରେ ସ୍କୁଲ ପହଞ୍ଚେ, ସ୍କୁଲରେ ପହଞ୍ଚେ ଆଟେଣ୍ଡାନ୍ସ ରେଜିଷ୍ଟର ଆଟେଣ୍ଡାନ୍ସ ଦିଏ। ତାପରେ ପିଲାମାନଙ୍କ ପ୍ରେୟାର ପାଇଁ ବେଲ୍ ବଜାଇବାକୁ କହିଲି। କିନ୍ତୁ ଆଜି ଦିନଟି ସ୍ପେଶାଲ ଥିଲା, କାରଣ ପ୍ଲସ୍ ଟୁରେ ଏୟାର ରୋଲ୍ ସିନେମା ଥିଲା। ତେଣୁ ଲଞ୍ଚ ବ୍ରେକ୍ରେ ସେଠାକୁ ଯିବାର ପ୍ଲାନ୍ ମୋର ଅଲରେଡ଼ି ରେଡ଼ି ଥିଲା। ଜୀବନ ଏମିତି କେବେ ଡ୍ୟୁଟି, କେବେ ଇମୋସନ, ଆଉ କେବେ ଫନ୍। ଏହାପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ କ୍ଲଷ୍ଟର ଲୋହାଡ଼ା ଟାଇପ୍ର ସ୍କୁଲରେ, ଯେଉଁଠାରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କିଶୋର ମାଝୀ ସାର୍ଙ୍କର ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ ହେଉଥିଲା। ଜୀବନରେ ବିଦାୟ ସମସ୍ତଙ୍କୁ ନେବାକୁ ପଡ଼େ, କିନ୍ତୁ କିଛି ବିଦାୟ ସବୁବେଳେ ସ୍ମୃତି ହୋଇ ରହିଯାଏ। ଭଳିଆ ପିଲାମାନଙ୍କ ସହିତ କେକ୍ କାଟି ଏହି ଛୋଟ ମୁହୂର୍ତ୍ତରେ ଥିଲା ଅନେକ ଖୁସି, ହସ ଓ ଭଲ ପାଇବା। ତାପରେ ପିଲାମାନେ ସାର୍ଙ୍କୁ ନିଜ ଭଲ ପାଇବାରେ ଛୋଟ ଛୋଟ ଉପହାର ଦେଲେ। ଏହି ଉପହାରର ମୂଲ୍ୟ ସବୁଠାରୁ ବଡ଼ ଥିଲା ସେମାନଙ୍କ ସ୍ନେହ ଓ ସମ୍ମାନ। ଏହାପରେ ନିମନ୍ତ୍ରିତ ଶିକ୍ଷକମାନେ ଓ ସିଆର୍ସିସି ମହୋଦୟଙ୍କ ଉପସ୍ଥିତ ସଭା କାର୍ଯ୍ୟ ଆରମ୍ଭ ହେଲା। ସମ୍ମାନ, ସ୍ମୃତି ଓ ଭାବନାରେ ଭରି ଯାଇଥିଲା ସମଗ୍ର ପରିବେଶ। ଯେତେବେଳେ ଏହିପରି ସମସ୍ତ ଶିକ୍ଷକ ନିଜ ବିଦାୟକାଳୀନ ଭାଷଣ ରଖିଲେ, ସେତେବେଳେ ସେହି ମୁହୂର୍ତ୍ତ ଅଧିକ ଭାବବହୁଳ ହୋଇଉଠିଲା। ପ୍ରତ୍ୟେକ କଥାରେ ଥିଲା ସ୍ନେହ, ସମ୍ମାନ ଓ ଅନେକ ସ୍ମୃତି। ସେହି ସ୍କୁଲର ଶିକ୍ଷୟିତ୍ରୀ ଭାଗ୍ୟଶ୍ରୀ ମ୍ୟାଡ଼ାମ କିଶୋର ସାର୍ଙ୍କୁ ବିଦାୟ ଦେବା ସମୟରେ ନିଜ ଭାବନାକୁ ରୋକିପାରିନଥିଲେ ଏବଂ ସେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ।
ଥରେ କିଶୋର ମାଝୀ ସାର୍ ନିଜର କିଛି ପଦ କଥା ସହ ଏଠାରୁ ବିଦାୟ ନେଲେ। ପଛରେ ଛାଡ଼ିଗଲେ ଅନେକ ସ୍ମୃତି, ଅନେକ ଭଲ ପାଇବା, ଯାହା ସେହି ଅଞ୍ଚଳ ପାଇଁ ଓ ଶିକ୍ଷକ ସମାଜ ପାଇଁ ଚିରସ୍ମରଣୀୟ ହୋଇ ରହିବ। ବିଦାୟ ଶେଷ ନୁହେଁ, ଏହା ଗୋଟିଏ ନୂଆ ଆରମ୍ଭର ଆହ୍ୱାନ। ଧନ୍ୟବାଦ କିଶୋର ସାର୍।